ଭଞ୍ଜ ରାଜବଂଶରେ ଜନ୍ମଲାଭ କରିଥିଲେ ମଧ୍ୟ ରାଜ ଆଡ଼ମ୍ବରକୁ ଦୂରେଇ ନେଇ ଏକ ସରଳ ଓ ନିରାଡ଼ମ୍ବର ଜୀବନଯାପନ କରୁଥିଲେ ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପ୍ରତ୍ୟେକ ଆଦ୍ୟ ଅକ୍ଷର ବକୁ ନେଇ ବୈଦେହୀଶ ବିଳାସ ଭଳି କାବ୍ୟ ରଚନା କରିଥିବା ବେଳେ ବର୍ଣ୍ଣନା ନଥିବା କାବ୍ୟ ଅବନାରସ ତରଙ୍ଗ ରଚନା କରି ଓଡ଼ିଆ ଭାଷା ସାହିତ୍ୟରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲେ। ସେହି ମହାନ କବି ଉପେନ୍ଦ୍ର ଭଞ୍ଜଙ୍କ ଭାଷା ସାହିତ୍ୟ ସହ ସମ୍ବନ୍ଧକୁ ନେଇ ତଥ୍ୟ ପ୍ରଦାନ କରିବା ନିମନ୍ତେ ଆଜି ଆମ ସହ ଉପସ୍ଥିତ ଅଛନ୍ତି ସୁରେଶ ଚନ୍ଦ୍ର ପାଢ଼ୀ। ତେବେ ଆସନ୍ତୁ ଶୁଣିବା ଭଞ୍ଜ ସାହିତ୍ୟରେ ଭାଷା ଚାତୁରୀ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ସୁରେଶ ଚନ୍ଦ୍ର ପାଢ଼ୀ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜିର ଆଲୋଚନା ଭଞ୍ଜ ସାହିତ୍ୟରେ ଭାଷା ଚାତୁରୀ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓଡ଼ିଆ ସାହିତ୍ୟର ଅନନ୍ୟ ସ୍ରଷ୍ଟା ଥିଲେ। ତାଙ୍କର ଜନ୍ମସ୍ଥାନ ଗଞ୍ଜାମ ଜିଲ୍ଲାର କୁଲାଡ଼ ବା ଘୁମୁସର ଅଞ୍ଚଳରେ। ତାଙ୍କ ପିତାଙ୍କ ନାମ ନୀଳକଣ୍ଠ ଭଞ୍ଜ ଓ ତାଙ୍କ ଜେଜେବାପାଙ୍କ ନାମ ଧନଞ୍ଜୟ ଭଞ୍ଜ ଥିଲା। ତାଙ୍କ ଜେଜେବାପା ଜଣେ କବି ଥିଲେ। ତାଙ୍କ ଜନ୍ମ ସମୟକୁ ନେଇ ଅନୁମାନ କରାଯାଏ 1771ରୁ 1778 ମଧ୍ୟରେ ହୋଇଥାଇପାରେ। ସେ ଜଣେ ଦେବୀ ସାଧକ ହୋଇ ଦୈବୀ କୃପା ପାଇ ମହାଜ୍ଞାନୀ ହୋଇପାରିଛନ୍ତି। ପୁନଶ୍ଚ ସେ ରଘୁନାଥଙ୍କ ରାମ ତାରକ ମନ୍ତ୍ରକୁ ସିଦ୍ଧି କରି ହୋଇପାରିଛନ୍ତି ମହାପଣ୍ଡିତ। ସେ ନିଜେ ଲେଖିଛନ୍ତି, ତାରକ ମନ୍ତ୍ର ପରଶ ଦେ ମୋହର କବି ପଣ ଉଦେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କାବ୍ୟ, ଚୌପଦୀ, ଚଉତିଶା, ରସବନ୍ଧ, ଛାନ୍ଦ, ଗ୍ରାସ, ଅନୁପ୍ରାସ, ଯମଞ୍ଚ, ଅଳଙ୍କାରରେ ଉତ୍କଳ ବାଣୀ ଭଣ୍ଡାରକୁ ସଜାଇ ଦେଇଛନ୍ତି। ମଧ୍ୟଯୁଗର ସେ ହେଉଛନ୍ତି ଜଣେ ଶ୍ରେଷ୍ଠ କବି। ତାଙ୍କର କାବ୍ୟ କଳାକୁ ସେ ସୃଷ୍ଟି କରିଛନ୍ତି ଅପରୂପ ପରଶ ଦେଇ। ତାଙ୍କର କାବ୍ୟଗୁଡ଼ିକ ଏତେ ଲାଳିତ୍ୟ ଓ ଭାବମୟ, ଶ୍ରୁତି ମଧୁର ଯେ ଅନ୍ୟ କୌଣସି କାବ୍ୟ ତାର ସମତୁଲ୍ୟ ନୁହେଁ। ଉତ୍କଳ ବାଣୀ ଭଣ୍ଡାରକୁ ସେ ସମୃଦ୍ଧ କରିପାରିଛନ୍ତି ତାଙ୍କର ଭାଷା ଓ ଶବ୍ଦ ଚାତୁରୀ ଦ୍ୱାରା। ସମସ୍ତ ଭୋଗ ବିଳାସରୁ ସେ ଦୂରେଇ ରହି ସାହିତ୍ୟ ସାଧନାରେ ନିମଗ୍ନ ରହୁଥିଲେ। କବି ସମ୍ରାଟଙ୍କ ଯୁଗକୁ ଓଡ଼ିଆ ସାହିତ୍ୟ ଇତିହାସର ସୂର୍ଯ୍ୟ ଉଦୟ କୁହାଯାଏ। 36 ବର୍ଷ ବୟସରୁ 40 ବର୍ଷ ମଧ୍ୟରେ ସେ ଅସାଧାରଣ କୃତିତ୍ୱ ଅର୍ଜନ କରିଥିଲେ। ତାଙ୍କର ପ୍ରଥମ ଓ ଦ୍ୱିତୀୟ ପତ୍ନୀଙ୍କ ମୃତ୍ୟୁରେ ମର୍ମାହତ ହୋଇ ରଚନା କରିଥିଲେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ରସିକ ହାରାବଳୀ, ପ୍ରେମ ସୁଧାନିଧି, ତ୍ରୈଲୋକ୍ୟ ମୋହିନୀ, ଶୋଭାବତୀ, ରସମଞ୍ଜରୀ, ରସରେଖା, ଲାବଣ୍ୟବତୀ ଇତ୍ୟାଦି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପିତାମହ ଧନଞ୍ଜୟ ଭଞ୍ଜଙ୍କ ପ୍ରେରଣାରେ ରାମଲୀଳାମୃତ, ଷୋଳପଇ, ଅବନାରସ ତରଙ୍ଗ, ବୈଦେହୀଶ ବିଳାସ ଲେଖି ଅମର ହୋଇ ରହିଛନ୍ତି। ନୟାଗଡ଼ର ରାଜା ପୁରୁଷୋତ୍ତମ ମାନ୍ଧାତା ତାଙ୍କୁ ବୀରବର ଉପାଧିରେ ଭୂଷିତ କରିଥିଲେ। କବି ଉପେନ୍ଦ୍ର ଭଞ୍ଜଙ୍କ ନୀଳାଦ୍ରିଶ ଚଉତିଶା ହେଉଛି ଶ୍ରୀ ଜଗନ୍ନାଥଙ୍କ ପ୍ରତି ଗଭୀର ଶ୍ରଦ୍ଧା ଓ ଭକ୍ତିର ନିଦର୍ଶନ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ କବି ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କୁ ବର୍ଣ୍ଣନା କରିଛନ୍ତି ସୁବର୍ଣ୍ଣରେଖା, ସୁଭଦ୍ରା ପରିଣୟ ଓ ଲାବଣ୍ୟବତୀ କାବ୍ୟରେ ଶ୍ରୀ ଜଗନ୍ନାଥଙ୍କ ମହିମାଙ୍କୁ ବର୍ଣ୍ଣନା କରି ତାଙ୍କୁ ନିଜର ଇଷ୍ଟ ଭାବରେ ଗ୍ରହଣ କରିଛନ୍ତି। ବୈଦେହୀଶ ବିଳାସରେ କବି ଉପେନ୍ଦ୍ର ଭଞ୍ଜ ଜଗନ୍ନାଥଙ୍କୁ ବର୍ଣ୍ଣନା କରି ଲେଖିଛନ୍ତି, ବନ୍ଦଇ ଦୀନ ମାଧବ ହରି ଯେ ତମ ଚକ୍ର ଖଣ୍ଡନକାରୀ। କବି ଉପେନ୍ଦ୍ର ପ୍ରାୟ 60 ଖଣ୍ଡ ପୁସ୍ତକ ରଚନା କରିଥିବାର ପ୍ରମାଣ ମିଳୁଛି। ତାଙ୍କର କାବ୍ୟ ଜୀବନ ଥିଲା ନିସଙ୍ଗ ଜୀବନର ସଙ୍ଗିନୀ। କବି ସମ୍ରାଟଙ୍କ ଆବିର୍ଭାବ ହେଉଛି ଓଡ଼ିଆ ଜାତିର ମଧ୍ୟାହ୍ନ ସମୟ। ଓଡ଼ିଆ ସାହିତ୍ୟର ସେ ଜଣେ ଅଦ୍ୱିତୀୟ ସ୍ରଷ୍ଟା ଥିଲେ। କବି ସମ୍ରାଟ ହିଁ ସେହି ପ୍ରଚଣ୍ଡ ରଶ୍ମି ପ୍ରଦାୟକ ସୂର୍ଯ୍ୟଦେବ ଓଡ଼ିଆ ସାହିତ୍ୟର। ମଧ୍ୟଯୁଗର କାବ୍ୟ ଚେତନାରେ ସଂସ୍କୃତ କାବ୍ୟଶୈଳୀ ଆଳଙ୍କାରିକତା, ଶୃଙ୍ଗାରିକତା, ଚତୁର୍ବର୍ଗ ଫଳା ଆଦିକୁ ଯେଉଁ ଆଦର୍ଶ ରୂପେ ଗ୍ରହଣ କରାଯାଇଛି ତାହା ଭଞ୍ଜ ସାହିତ୍ୟରେ ବିଦ୍ୟମାନ। ସାହିତ୍ୟ ହିଁ ସମାଜର ମୁକୁର ବା ଦର୍ପଣ। ସେହି ଦୃଷ୍ଟିରୁ ଭଞ୍ଜ ସାହିତ୍ୟରେ ଯେଉଁ ସବୁ ବିଶେଷତ୍ୱ ପରିଲକ୍ଷିତ ହୁଏ ତାହା ହେଲା ଉପେନ୍ଦ୍ର ଭଞ୍ଜଙ୍କର ବହୁଶାସ୍ତ୍ର
ଦର୍ଶିତା ଓ ପାଣ୍ଡିତ୍ୟ। ସେ ପଦ୍ୟ ସାହିତ୍ୟ ଓ ଭଞ୍ଜ ସଙ୍ଗୀତର ସ୍ରଷ୍ଟା ଥିଲେ, ଯାହା ଉଚ୍ଚକୋଟୀର ହୋଇପାରିଛି। ଏହା ଓଡ଼ିଆ ସାହିତ୍ୟରେ ସଦାକାଳେ ନୂତନତ୍ୱ ହୋଇ ରହିଛି। କବିଙ୍କର ଏହି କୃତିତ୍ୱର ଦୃଷ୍ଟାନ୍ତଟିଏ ହେଲା ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମରରେ ଶୋଭିତ। ଭୋଜରାଜାଙ୍କର ସରସ୍ୱତୀ କଣ୍ଠାଭରଣ, ଦଣ୍ଡାଚାର୍ଯ୍ୟଙ୍କ କାବ୍ୟଦର୍ଶ ପ୍ରଭୃତି ଅନୁଶୀଳନ କରି ଉପେନ୍ଦ୍ର ଭଞ୍ଜ ଅନ୍ୟ ତିନିଗୋଟି ସହ ଶବ୍ଦାଳଙ୍କାରର ଯେପରି ବ୍ୟବହାର କରିଛନ୍ତି ଏବଂ ଯେପରି କାବ୍ୟ ଚାତୁରୀ ପ୍ରଦର୍ଶନ କରିଛନ୍ତି, ତାଙ୍କର ଅନ୍ୟ କବିଙ୍କଠାରେ ଦେଖାଯାଏ ନାହିଁ। ଉପେନ୍ଦ୍ର ଭଞ୍ଜ ଜଣେ ଅଦ୍ଭୁତ ଅଦ୍ୱିତୀୟ କବି ଥିଲେ। ତାଙ୍କର ରସିକତା ଓ ଚାତୁରୀ ମଧ୍ୟ ଅଦ୍ୱିତୀୟ ଥିଲା। ତାଙ୍କର ଶବ୍ଦ ଯୋଜନାରେ ଯେଉଁ ଅନୁପ୍ରାସ ଓ ବୈଚିତ୍ର୍ୟ ଥିଲା, ତାହା ଅନନ୍ୟ। କବିଙ୍କର ରସିକ ହାରାବଳୀ, ସୁବର୍ଣ୍ଣରେଖା ଓ ଲାବଣ୍ୟବତୀ ପ୍ରଭୃତିରେ ଦେଖିବାକୁ ମିଳେ ଏବଂ ସ୍ଥଳେ ସ୍ଥଳେ ପ୍ରାକୃତିକ ଶୋଭାବର୍ଣ୍ଣନାର ଚମତ୍କାରିତା ଦେଖିଲେ ଆଧୁନିକ ବିଶିଷ୍ଟ ସାହିତ୍ୟ ଅନୁରାଗୀମାନେ ଆଶ୍ଚର୍ଯ୍ୟ ହୋଇ ପଡ଼ିଥାନ୍ତି। ଉପେନ୍ଦ୍ର ଭଞ୍ଜଙ୍କର ସଙ୍ଗୀତ ବିଦ୍ୟା, ଜ୍ୟୋତିଷ ବିଦ୍ୟାରେ ପାରଦର୍ଶିତା ତାଙ୍କର ଗ୍ରନ୍ଥମାନଙ୍କରେ, ବିଶେଷତଃ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ବିଂଶ ଛନ୍ଦରେ ପ୍ରକଟିତ ହୋଇଅଛି। ସେ ଥିଲେ ଶବ୍ଦର ସ୍ରଷ୍ଟା ଓ ଯାଦୁଗର। ଓଡ଼ିଆ ସାହିତ୍ୟ ଯେତେବେଳେ ଦିଗହରା ହୋଇ ବିଚରଣ କରୁଥିଲା, ଉପେନ୍ଦ୍ର ଭଞ୍ଜ ସେତେବେଳେ ଉତ୍କଳ ମାଟିର ବୀର ସନ୍ତାନ ହୋଇ ଆସିଥିଲେ। ଉପେନ୍ଦ୍ର ଭଞ୍ଜ ସାହିତ୍ୟକୁ ବୁଝିବା ଓ ଅନୁବାଦ କରିବା କଷ୍ଟସାଧ୍ୟ। ସେ ଏକ ଅଭିଧାନ ମଧ୍ୟ ରଚନା କରିଯାଇଛନ୍ତି। କବିଙ୍କ ସମକକ୍ଷ ଅନ୍ୟ କେହି ହୋଇପାରିବ ନାହିଁ। କବିଙ୍କ ନାମରେ ଗଞ୍ଜାମର ଭଞ୍ଜନଗର ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଭଞ୍ଜ ବିହାର ନାମରେ ନାମକରଣ କରାଯାଇଛି। ସେହି ମହାପୁରୁଷଙ୍କ ମହାପ୍ରୟାଣ 1720 ମସିହାରେ ହୋଇଥିଲା। କବିଙ୍କର ସମ୍ମାନାର୍ଥେ ପ୍ରତିବର୍ଷ ଭଞ୍ଜ ଜୟନ୍ତୀ ପାଳନ କରାଯାଏ। ସେ ଓଡ଼ିଆ ସାହିତ୍ୟ ଜଗତରେ ଚିରନମସ୍ୟ ଓ ଆଦର୍ଶ ହୋଇ ପ୍ରତି ହୃଦୟରେ ରହିବେ। ଧନ୍ୟବାଦ।